ପ୍ରିୟ ଦର୍ଶକ ଓ ଶ୍ରୋତା ବନ୍ଧୁଗଣ, ସମସ୍ତଙ୍କୁ ମୋର ପ୍ରଣାମ, ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ଶ୍ରୀମତୀ ଭାରତୀ ପାଲ ଓଡ଼ିଶାର ଜଣାଶୁଣା ସୁସାହିତ୍ୟିକ କବି ସ୍ୱରୂପ କଳାଚନ୍ଦ୍ର ବେହେରାଙ୍କ ସୃଜନୀରୁ ନେଇ ଆସିଛି ଏକ ସୁନ୍ଦର ଗଦ୍ୟ କବିତା। କବିତାର ଶୀର୍ଷକ ରାଜନୀତିରେ ଜଗନ୍ନାଥ। ଆଶା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଶୁଣି ସାରିଲା ପରେ ନିଜର ସୁମତାମତ ଦେବା ପାଇଁ ଆଦୌ ଭୁଲିବେନି। ଏହି କବିତାକୁ ଆପଣ ମହକ ନମ୍ବର 89.6 ଏଫ୍ ଏମ୍ ରେଡ଼ିଓ ମାଧ୍ୟମରେ ଶୁଣିପାରିବେ। ଆସନ୍ତୁ ଶୁଣିବା ରାଜନୀତିରେ ଜଗନ୍ନାଥ। ରାଜନୀତି ପ୍ରିୟା ପ୍ରୀତି, ଏଥିରେ ନାହିଁ ଧର୍ମ ଜାତି। ଏହା ପ୍ରାୟ ସମସ୍ତେ ଜାଣନ୍ତି। ସତ୍ୟଯୁଗରେ ବିଷ୍ଣୁଙ୍କୁ ନେଇ ହୋଇଥିଲା ରାଜନୀତି। ସେଥିପାଇଁ ବିଷ୍ଣୁ ଧରିଥିଲେ ମୋହିନୀ ବେଶ। ଅମୃତ କଳସକୁ ଧରି ବାଣ୍ଟୁଥିଲେ ଦେବତାଙ୍କୁ, ଆଉ ସୁରା କଳସକୁ ଧରି ବାଣ୍ଟିଥିଲେ ଅସୁରଙ୍କୁ। ତ୍ରେତୟା ଯୁଗରେ ରାମଚନ୍ଦ୍ରଙ୍କୁ ନେଇ ହୋଇଥିଲା ରାଜନୀତି। ସେଥିପାଇଁ ରାମଚନ୍ଦ୍ର ଅଯୋଧ୍ୟା ଛାଡ଼ି ଚାଲି ଯାଇଥିଲେ ବନବାସ କରି। ଦ୍ୱାପର ଯୁଗରେ କୃଷ୍ଣଙ୍କୁ ନେଇ ହୋଇଥିଲା ରାଜନୀତି। ଏଥିପାଇଁ ଶ୍ରୀକୃଷ୍ଣ ଗୋପପୁର ଛାଡ଼ି ଯାଇଥିଲେ ମଥୁରାପୁରକୁ। ଏଇ କଳିରେ ବି ଜଗନ୍ନାଥଙ୍କୁ ନେଇ ଚାଲିଅଛି ରାଜନୀତି। ଏଥିପାଇଁ କୂଟ ଚକ୍ରାନ୍ତରୁ ବଞ୍ଚାଇବା ପାଇଁ ଜଗନ୍ନାଥ ବୁଲୁଛନ୍ତି କେତେ କେତେ ସ୍ଥାନ। ତଥାପି ଶ୍ରୀକ୍ଷେତ୍ର ପୁରୀ ଚାରିଧାମରୁ ଗୋଟିଏ ଧାମ ବୋଲି ମାନିଛନ୍ତି ସମଗ୍ର ବିଶ୍ୱବାସୀ। ନିକଟରେ ପଶ୍ଚିମବଙ୍ଗର ଦୀଘାଠାରେ ନିର୍ମାଣ ହୋଇଛି ଜଗନ୍ନାଥ ମନ୍ଦିର। ସେଠାକାର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସେବାୟତ ରାମକୃଷ୍ଣଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦକ୍ଷିଣା ଦେଇ ଚୋରାଇ ନେଇଛନ୍ତି ଦାରୁ, ଆଉ ସେଠି ବିଗ୍ରହ ନିର୍ମାଣ କରି କରିଛନ୍ତି ବ୍ରହ୍ମ ପରିବର୍ତ୍ତନ, ଆଉ ଘୋଷଣା କରିଛନ୍ତି ଦୀଘା ମଧ୍ୟ ଧାମ ବୋଲି, ଯାହାକି ସହଜରେ ହଜମ କରି ହୁଏ ନାହିଁ। କିନ୍ତୁ ଯେତେବେଳେ ତାଙ୍କ କପାଳରେ ଦିଆଯାଇଥିଲା ପ୍ରଭୁଙ୍କ ଚନ୍ଦନ, ସେ ମୁହଁ ବୁଲେଇ ତାକୁ ରୁମାଲରେ ପୋଛି ପକେଇଥିଲେ। ଏହା ରାଜନୀତି ନୁହଁ ତ ଆଉ କ'ଣ ହେଇପାରେ?